ଧରିକି ଆସେ, ତୁ ବି ସେ ଭିତରେ ପଶନା। ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3:45 ସମୟରେ ଗୋଟେ ପୋଇଲା ବୁଝେଇ ଟ୍ରକ୍ ଯେଉଁଟାକି ଚିତ୍ରକୋଣ୍ଡା ମାନେ ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ ଅର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲାପରେ ତ ଟୋଟାଲ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ମାନେ ଓଜନ କଲାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ଓଜନ କରାଗଲା। ତ ଟୋଟାଲ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଅର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହୋଇଛି, 3 ଜଣଙ୍କୁ ମଧ୍ୟ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି। ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିଲା। ଏଇ ମାନେ ଯେଉଁ ଟ୍ରକ୍ରେ ପୁରା 30 ମେଟ୍ରିକ୍ ଟନ୍ର କୋଇଲା ବୋଝେଇ ହେଇଥିଲା, ସେ କୋଇଲା ମାନେ ଯେଉଁ ହେଇଥିଲା ବୋଝେଇ ହେଇଥିଲା ତା ମଧ୍ୟରେ ସେ ଗଞ୍ଜେଇ ମଧ୍ୟ ପାର କରୁଥିଲେ ରଖିକି। ସେମିତି ତ ନୁହେଁ, ମାନେ ଆମର ଯେଉଁ ମାନେ ନିୟମ ମାନେ ଲ ଅନୁସାରେ ଯେଉଁମାନେ ପାର ମାନେ ଗଞ୍ଜେଇ ଧରୁଛନ୍ତି ଚାଲାଣ କରୁଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉଛି, ଏବଂ ଯେଉଁମାନେ ଫାଇନାନ୍ସ ଅଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯାଉଛି।